ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ ବୋଲି ଏବଂ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ନିଜର ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓ ଦେଖୁଥିବାରୁ। ମୁଁ ତପୁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଉପରେ ଆଧାରିତ ଏକ ନୂଆ ଭିଡ଼ିଓ। ତେଣୁ ଏ ଭିଡ଼ିଓରୁ କିଛି ଭଲ କଥା ଶିଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ତିନୋଟି ସୁନ୍ଦର ସୁନ୍ଦର ଅନୁଚିନ୍ତା, ଯାହାକୁ ଶୁଣିଲେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଆଜିର ପ୍ରଥମ ଅନୁଚିନ୍ତାଟି ହେଲା, ନିଜ ଜୀବନର ସଂଘର୍ଷ ନିଜେ ହିଁ ଲଢ଼ନ୍ତୁ। ହଁ ବନ୍ଧୁ, ନିଜ ଜୀବନର ସଂଘର୍ଷ ନିଜେ ହିଁ ଲଢ଼ନ୍ତୁ ଏବଂ ସବୁବେଳେ ନିଜ ଉପରେ ଭରସା ରଖନ୍ତୁ। ଅନ୍ୟ କାହାର ଉପରେ ଭରସା କରି କାମକୁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ନାହିଁ। ନିଜ କାମ ନିଜ କରନ୍ତୁ ଏବଂ ନିଜ ଉପରେ ଭରସା ରଖନ୍ତୁ। ଏକଥା କହିବାର ମାନେ, ଜ୍ଞାନ ଦେଲାବାଲା ଆଜିକାଲି ଦୁନିଆରେ ବହୁତ ଅଛନ୍ତି। ଆଜିକାଲି ଦୁନିଆରେ ଜ୍ଞାନ ଦେଲାବାଲା ବହୁତ ଅଛନ୍ତି, କିନ୍ତୁ ସଙ୍ଗ ଦେଲାବାଲା ଲୋକ ବହୁତ କମ୍। ତେଣୁ ନିଜ କାମ ନିଜ କରନ୍ତୁ ଏବଂ ନିଜ ଉପରେ ଭରସା ରଖନ୍ତୁ। ଆଜିର ଦ୍ୱିତୀୟ ଅନୁଚିନ୍ତାଟି ହେଲା, ନିଜ ଶରୀରଠାରୁ ଅଧିକ ନିଜର ଶବ୍ଦ ଓ ବ୍ୟବହାରକୁ ସୁନ୍ଦର କରନ୍ତୁ। ନିଜ ଶରୀରଠାରୁ ଅଧିକ ନିଜେ କହୁଥିବା ଶବ୍ଦ ଓ ଅନ୍ୟ ପ୍ରତି ଆପଣଙ୍କର ବ୍ୟବହାରକୁ ସୁନ୍ଦର କରନ୍ତୁ। କାରଣ ଲୋକମାନେ ଆପଣଙ୍କର ସୁନ୍ଦର ଚେହେରାକୁ ଭୁଲି ଯାଇପାରନ୍ତି, କିନ୍ତୁ ଆପଣ ତାଙ୍କ ପ୍ରତି ବ୍ୟବହାର କରୁଥିବା ସୁନ୍ଦର ଶବ୍ଦ ଓ ଆଚାର ବ୍ୟବହାରକୁ ସେମାନେ କେବେ ହେଲେ ଭୁଲିବେ ନାହିଁ। ବନ୍ଧୁ, ସବୁବେଳେ ମନେ ରଖିବେ ଆପଣଙ୍କର ବ୍ୟବହାର ଓ ଶବ୍ଦକୁ, ତାହା ଭଲ ହୋଇପାରେ କିମ୍ବା ଖରାପ ହୋଇପାରେ। ତେଣୁ ଅନ୍ୟ ପ୍ରତି ସବୁବେଳେ ଭଲ ବ୍ୟବହାର ଏବଂ ସୁନ୍ଦର ଶବ୍ଦ ବ୍ୟବହାର କରନ୍ତୁ। ଆଜିର ତୃତୀୟ ଅନୁଚିନ୍ତାଟି ହେଲା, ଚେହେରାକୁ ତ ସମସ୍ତେ ସୁନ୍ଦର କରନ୍ତି। ହଁ ବନ୍ଧୁ, ଚେହେରାକୁ ସମସ୍ତେ ସୁନ୍ଦର କରନ୍ତି, ହେଲେ ହୃଦୟକୁ କେହି ସୁନ୍ଦର କରନ୍ତି ନାହିଁ। ଯଦି କେବେ ସମୟ ମିଳେ, ହୃଦୟକୁ ବି ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଭଲ ଚିନ୍ତା କରନ୍ତୁ। ଅନ୍ୟର ଅମଙ୍ଗଳ ଚିନ୍ତା ନ କରି ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ଅନ୍ୟର ଭଲ ଚିନ୍ତା କରନ୍ତୁ। ଏହାଦ୍ୱାରା ଆପଣ ନିଜ ହୃଦୟକୁ ସୁନ୍ଦର କରିପାରିବେ। କାରଣ ଏ ଦୁନିଆରେ ସୁନ୍ଦର ଚେହେରା ବହୁତ ମିଳିଯିବ, ହେଲେ ସୁନ୍ଦର ହୃଦୟ ମିଳିବା ବହୁତ କଷ୍ଟ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।